କ'ଣ ବିକାଶ ହେଇଛି କହିବେ? ବିଜେଡ଼ି ନେତା ଆମ ସହିତ ଅଛନ୍ତି ସମ୍ପାଦକ ରାଜୁବାବୁ, ଆପଣ କୁହନ୍ତୁ କ'ଣ ବିକାଶ ହେଇଛି? ଯେମିତି ଏଠି ଗଣି ଗଲେ କଂଗ୍ରେସ ଅମଳରେ ବିକାଶ ଯାହା ହେଇଥିଲା କଂଗ୍ରେସ ଅମଳ ହେଇଥିଲା, 22 ବର୍ଷ ଧରି କିଛି ବିକାଶ ହେଲାନି, ଏବେ 22 ବର୍ଷରେ କ'ଣ ହେଇଛି ଆପଣ ଟିକେ କହିଦିଅନ୍ତୁ ପଦମପୁରରେ। ଆପଣ ଦେଖୁଛନ୍ ଯେ ଏଠାନେ 22 ବର୍ଷ ତଳେ ଏବେ ମୁଇଁ ଶୁଣୁଥିଲି ଆମର ବିଜେପି ନେତାଙ୍କର କଥା ବି ଆଉ କଂଗ୍ରେସ ନେତାଙ୍କର କଥା ବି, ତ ଏଠାନେ 22 ବର୍ଷ ପୂର୍ବେ ଯାହା ହେଇଥିଲା ଏବେ ଆର୍ କିଛି ନାହିଁ ହେଇ। ମୁଁ ଆପଣଙ୍କୁ କହିବାର ଲାଗି ଚାହୁଁଛେ, ଯଦି ପଦ୍ମପୁର ଅଞ୍ଚଳରେ କିଛି ନାହିଁ ହେଇ, ବାରମ୍ବାର ପଦ୍ମପୁର ଅଞ୍ଚଳର ଲୋକ ବିଜୁ ଜନତା ଦଳକେ ଜିତେଇକରି ପଠାଉଛନ୍, ଆପଣମାନେ ଜାଣିଛନ୍। ଆଉ ବିକାଶର ଧାରା ଏ ପ୍ରକାର ଚାଲିଛେ, ନବୀନ ପଟ୍ଟନାୟକ ଯେନ୍ଟା କହେସନ୍ ସେଟା କରସନ୍। ଏଠାନେ ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ ଯେ ଚାଷୀମାନଙ୍କର ଲାଗି ବିଜୁ ଜନତା ଦଳ କିଛି ନାହିଁ କରବାର। ମୁଇଁ କହିବାର ଲାଗି ଚାହିଁମି, ଭାରତୀୟ ଜନତା ପାର୍ଟି ଯଦି ପ୍ରକୃତରେ ଚାହୁଁଛେ ଚାଷୀମାନଙ୍କର ମଙ୍ଗଲ ଲାଗି, ତ ଚାଷୀମାନଙ୍କ ଲାଗି ଯେତେବେଳେ ବିଧାନସଭାରେ ପ୍ରଦୀପ ପୁରୋହିତ ଏଠାନେ MLA ଥିଲେ, ସେ କାହିଁଥିର ଲାଗି ସେ ସମୟରେ 2930 ଟଙ୍କା ବିଧାନସଭାରେ ପାସ୍ କରିକରି କେନ୍ଦ୍ର ସରକାର ନିକେ MSP ବୃଦ୍ଧି ଲାଗି ପଠାଗଲା, କିନ୍ତୁ ସେତେବେଳେ ପ୍ରଦୀପ ପୁରୋହିତ ବି ବିଧାୟକ ଥିଲେ, କିନ୍ତୁ କେନ୍ଦ୍ର ସରକାରକେ କାହିଁକରି ଏପ୍ରୋଚ୍ ନାଇଁ କଲେ, କେନ୍ଦ୍ର ସରକାରକେ କାହିଁକରି ପ୍ରେସର ନାଇଁ କଲେ ଯେ 2930 ଟଙ୍କା ଚାଷୀମାନଙ୍କର ଲାଗି MSP ବୃଦ୍ଧି କରାଯାଉ ବୋଲିକରି। ଆଜିକା ଚାଷୀ ଧାନ ବିକବା ସମୟ ଅଛେ, ଆଜି ଯଦି ସେମାନେ ଚାଷୀର ମଙ୍ଗଲ ଚାହୁଁଛନ୍, ଭାରତୀୟ ଜନତା ପାର୍ଟି ଯଦି ଚାଷୀର ମଙ୍ଗଲ ଚାହୁଁଛେ, 2930 ଟଙ୍କା ସେମାନେ ଘୋଷଣା କରୁ ଧାନର ରେଟ। କହିବାର ଲାଗି ଚାହୁଁଛେ ମୁଁ ଏଠାନେ ଯେ ଏଠାନେ ବିକାଶ ନାହିଁ ହେଇ। ଆପଣମାନେ ଦେଖୁଛନ୍, ଆପଣମାନେ ଯେତେବେଳେ ବରଗଡ଼ରୁ ଆସୁଛନ୍, ନୂଆପଡ଼ାକେ ଯାଉଛନ୍, ବିଜୁ ଏକ୍ସପ୍ରେସ ୱେ ବିଜୁ ଜନତା ଦଳ କରିଛେ ଏଠାନେ, ଅନେକ ସମସ୍ୟାର ସମାଧାନ 22 ବର୍ଷ ଭିତରେ ବିଜୁ ଜନତା ଦଳ କରିଛି। ଯଦି ଭାରତୀୟ ଜନତା ପାର୍ଟି ଏଠାନେ ବିକାଶ କରିଛେ, ତ ଥରେ ଜିତିଲା ପରେ ସେକେଣ୍ଡ ଟାଇମ୍ କାହିଁଥିର ଲାଗି ସେମାନେ ହାରିଛନ୍? ଆପଣ ଟିକେ ଗଣି ଯାଆନ୍ତୁ, ଏଇ ଲୋକମାନେ ଅଛନ୍ତି ସମସ୍ତେ, କ'ଣ କ'ଣ ହେଇଛି ଆପଣ କହିଦିଅନ୍ତୁ, ଚାଷୀଙ୍କ ସମସ୍ୟା ସବୁ ସମାଧାନ ହେଇଯାଇଛି, ମଣ୍ଡି ସମସ୍ୟା ନାହିଁ, ସମସ୍ତେ ଜାଣିଛନ୍ତି କ'ଣ ବିକାଶ ହେଇଛି କ'ଣ ବିକାଶ ହେଇଛି। କୁହନ୍ତୁ କୁହନ୍ତୁ, ଆପଣ ଭଲ କରି ଜାଣନ୍ତି, 5ଟି ବିକାଶ କଥା କୁହନ୍ତୁ ଯୋଉ 5ଟା ହେଇଛି। ବିଜୁ ଏକ୍ସପ୍ରେସ ୱେ 1, 2, 2 ଦୁଇରେ ପିଇବା ପାଣିର ବ୍ୟବସ୍ଥା ବି ହେଇଛି, ଏଠି ଆମର ନାଗେନ୍ଦ୍ରାରେ ସେଠି ଗୋଟେ ଆନିକଟ କରା ହଉଛି, ସେଥିପାଇଁ ପଇସା ଚାଲିଛି ରାସ୍ତା ବିଜୁ ଜନତା ଦଳ କରିଛେ ନା ଓଡ଼ିଶା ସରକାର କରିଛେ? ବିଜୁ ସରକାର ନା ବିଜୁ ଜନତା ଦଳ? ସାର କହିବେ ଦିଅନ୍ତୁ, ହଁ ଜବାବ ଦେବ, ରାସ୍ତା କିଏ କରିଛେ? ଓଡ଼ିଶା ସରକାର ନା ବିଜୁ ଜନତା ଦଳ? କିଏ କରିଛି ରାସ୍ତା ପଚାରୁଛନ୍ତି, ପ୍ରଶ୍ନ କରନ୍ତି। ଏଇ ଯୋଉ କହିଲେ ପିଇବା ପାଣି ପାଇଁ ଆନିକଟ ଉଡ଼ିଛି, ସାଧା ଜିନିଷରେ କହିମି ଆପଣମାନଙ୍କୁ, 4 ଦିନ ତଳେ ପଦମପୁରର କାହାରି ଘରକେ ପାଣି ନାଇଁ ଯାଉଥାଏ, ପିଇବା ପାଣି ଓଭରହେଡ୍ ଟ୍ୟାଙ୍କରୁ ପାଣି ସପ୍ଲାଏ କରିବାର ଲାଗି ଯୋଜନା ଯଦିଓ 2 ବର୍ଷ ପୂର୍ବରୁ ପଦମପୁରରେ ହେଇସାରିଛି, ଆଜି ପର୍ଯ୍ୟନ୍ତ କାହିଁକି ଓଭରହେଡ୍ ଟ୍ୟାଙ୍କରୁ ପାଣି ଦିଆଯାଇ ନଥିଲା? 2 ଦିନ ତଳେ ଚିଫ୍ ଇଞ୍ଜିନିୟର ଆସିକରି ସବୁ ବ୍ୟବସ୍ଥା କରି ଓଭରହେଡ୍ ଟ୍ୟାଙ୍କରୁ 2ଟା ପଡ଼ାକୁ ପାଣି ଯାଉଛି, ତ ଏଇ 2 ବର୍ଷ ସେ ପାଣି ଓଭରହେଡ୍ ଟ୍ୟାଙ୍କରୁ ସପ୍ଲାଏ କରିବା ପାଇଁ କିଏ ବନ୍ଦ କରିଥିଲା? ଆଚ୍ଛା 2 ବର୍ଷ ହେଲାଣି କିଏ ଦେଇଥିଲା? ଦିଦିନ ହେଲାଣି ଯାଉଛି, ଓଭରହେଡ୍ ପାଣି ଓଭର ଟ୍ୟାଙ୍କରୁ ଦିଆଯାଉଛି। କହିବେ ଆପଣ ପଚାରିବେ, 2 ବର୍ଷ ହେଲାଣି ପାଣି ଟ୍ୟାଙ୍କ ତିଆରି ହେଇଛି, 2ଦିନ ହେଲାଣି ପାଣି ଯାଉଛି, ପାଣି ଏବେ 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 ଯାହା ପାଣି ସଫିସିଏଣ୍ଟ ହେଇକିରି ଆସୁଛି, ଆଗରୁ ଆସୁନଥିଲା? ଆସୁନଥିଲା, ମାନେ ଇଲେକ୍ସନ ହେଲା ବୋଲି ପାଣି ଯାଉଛି ନା କ'ଣ? ନା ଯୋଜନାକୁ କିଏ ଯୋଜନାକୁ ବନ୍ଦ କରିଥିଲା? ଯୋଜନାକୁ କିଏ ବନ୍ଦ କରିଥିଲା ପଚାରୁଛି? କାର୍ଯ୍ୟକାରୀ ହେବା କଥା 2 ବର୍ଷ ଆଗରୁ କିଏ ବନ୍ଦ କରିଥିଲା? 3 ଦିନ ତଳେ କାହିଁକି ହଠାତ୍ ତାକୁ ଆରମ୍ଭ କରା? ସେଟା ଟେକ୍ନିକାଲ ପ୍ରୋବ୍ଲେମ ଥାଇପାରେ କ'ଣ, କିନ୍ତୁ ଆମର ଟେକ୍ନିକାଲ ପ୍ରୋବ୍ଲେମ ବନ୍ଦ କରିନଥିଲେ, ପିଇବା ପାଣି ଲୋକଙ୍କର ସମସ୍ୟା, ଲୋକଙ୍କର ସମସ୍ୟା, ସେ କାହିଁକି ସେ ଡିପାର୍ଟମେଣ୍ଟ ବାଲା ଏବେ କଲେ, ଆଗରୁ କାହିଁକି କଲେ ନାହିଁ? ଟେକ୍ନିକାଲ ପ୍ରୋବ୍ଲେମ ଥିଲା, ଟେକ୍ନିକାଲ ପ୍ରୋବ୍ଲେମ କିଛି ନାହିଁ, ଅସୁବିଧା ଥିଲା। ଆଚ୍ଛା ଆଚ୍ଛା, ଲାଗିଥିଲା